ଦେଖନ୍ତୁ ଆଳୁ ଗଛର ଫୁଲ ମୁଁ ନୂଆ ଦେଖୁଛି, ଆପଣମାନଙ୍କୁ ବି ଦେଖୁଛି। ଦେଖନ୍ତୁ ଆଳୁ ଗଛର ଫୁଲ ମୁଁ କେବେ ଦେଖିନି, ଫାଷ୍ଟ ଟାଇମ୍ ଦେଖୁଛି। ଆଳୁ ଗଛର ଫୁଲ ହେଇଛି, ଦେଇଘର ଆଳୁ ଗଛର ଫୁଲ ମାନେ ହେଲାଣି। ଏଇର ମୁଁ ଫୁଲ ହୁଏ, ମୁଁ ନୂଆ ଦେଖୁଛି ଆଳୁ ଫୁଲ। ଏ ଫୁଲ କି ମଞ୍ଜି ଫଞ୍ଜି ବାହାରେ ନା କ'ଣ? ଖାଲି ଫୁଲ? ଓହୋ, ହେଟି ହେଇ ଗୋଟେ ଫୁଲ ଗଛ, ଏଇ ଭଅଁର ତାର ଭଅଁର ଖାଉଛି। ହଁ ଭଅଁର ହେଇଛି ଚଢ଼ିକି ତା ଦେହରେ ଫୁଲ ଦେହରେ କେন ହଉଛି। ଦେଖ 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 ଦେଖ, ଦେଖ ଦେଖ। ଏଇ ସେ ଫୁଲରୁ କ'ଣ କାଢ଼ୁଛି, ଖାଉଛି, ପଳେଇଲା।